ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଯାହା ବି ଆପଣଙ୍କର ଇଚ୍ଛା ରହୁଛି ଆଜି, ଯାହା ବି ଆପଣଙ୍କର ଧାର୍ମିକ କାର୍ଯ୍ୟ କରିବା ପାଇଁ ଆପଣ ଇଚ୍ଛା ରଖୁଛନ୍ତି, ଧାର୍ମିକ ସ୍ଥଳକୁ ଆଜି ଯାତ୍ରା କରିପାରିବେ ଆପଣ। ବହୁଦିନ ଧରି ପରିଶ୍ରମର ସୁଫଳ ମଧ୍ୟ ଆଜି ପାଇପାରିବେ ଆପଣ। ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ସହଯୋଗ ଲାଭ କରିବେ, ପରିବାରରେ ଶତ୍ରୁତା ଲକ୍ଷ୍ୟ କରିବେ, ସନ୍ତାନ ସୁଖ ପ୍ରାପ୍ତ ହେବ। କମ୍ ଅର୍ଥ ବିନିଯୋଗରେ ବ୍ୟାପାର ପ୍ରାରମ୍ଭ କରନ୍ତୁ, ଶାରୀରିକ ମାନସିକ ସୁସ୍ଥତା ମଧ୍ୟ ଲକ୍ଷ୍ୟ କରିବେ ଆଜି ଆପଣ। ଆଜି ପ୍ରତିକାର କରନ୍ତୁ ଓଂ ଶ୍ରୀଂ ନମ ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ବହୁ ସମସ୍ୟାର ସମ୍ମୁଖୀନ ହେବେ, ମନ ଚଞ୍ଚଳ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିବ, ଋଣ ଏବଂ ଶତ୍ରୁଙ୍କୁ ନେଇ ବିଚଳିତ ରହିବେ। ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ପରିବାରରେ ଅଚାନକ ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତା ମଧ୍ୟ ବଢ଼ିବ। ଆଜି ପ୍ରତିକାର ଆପଣ କରନ୍ତୁ ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଓଂ ଶନୈଶ୍ୱରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ ଏବଂ ଆଜିର ଶୁଭରଙ୍ଗ ବାଦାମୀ, ଆଜିର ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶିର ଆଲୋଚନା କରିବା ରାଶିଚକ୍ର ରାଶି ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଦାମ୍ପତ୍ୟ ଜୀବନରେ ଅସ୍ଥିରତା ଲକ୍ଷ୍ୟ କରିବେ, କୌଣସି କଥାକୁ ନେଇକି ମତାନ୍ତର ମନାନ୍ତର ବଢ଼ିବ, ବ୍ୟାପାରରେ ମଧ୍ୟମ ଧରଣର ସ୍ଥିତି ରହିବ, ମନ ଭିତରେ ଡର ଏବଂ ଚିନ୍ତା ବଢ଼ିବ, କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ, ବିବାହରେ ବିଳମ୍ବ ଲକ୍ଷ୍ୟ କରିବେ। ଆଜି ପ୍ରତିକାର କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର 7 ଥର ଜପ କରନ୍ତୁ ଓଂ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକ ମିବ ବନ୍ଧନାନ୍ ମୃତ୍ୟୁର ମୁଖ୍ୟମାମୃତାତ୍। ଏ ମନ୍ତ୍ରକୁ ପ୍ରାତଃ ସ୍ନାନ ପରେ 7 ଥର ଜପ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ନୀଳ, ଆଜିର ଶୁଭ ସଂଖ୍ୟା 1। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ମକର ରାଶି ଉପରେ ଆଲୋଚନା କରିବା। ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଋଣ ଅଧିକା କରିବେ, ସମ୍ପର୍କରେ ଫାଟ ସୃଷ୍ଟି ହେବ, ଶାରୀରିକ ଶରୀରରେ ରୋଗ ପ୍ରତିଶ୍ରୁତି ବଢ଼ିବ, କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଆଜି ଲାଭ କରିବେ, ପରିବାରରେ ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତା ବଢ଼ିବ, ବହୁଦିନ ଧରି ପ୍ରୟାସ କରୁଥିବା କାର୍ଯ୍ୟରେ ଆଜି ମଧ୍ୟ ସଫଳତା ମିଳିବ ନାହିଁ, ମାନସିକ ଚିନ୍ତା ଲକ୍ଷ୍ୟ କରିବେ। ଆଜି ପ୍ରତିକାର କରନ୍ତୁ ଓଂ କ୍ଲିଂ କୃଷ୍ଣାୟ ନମକୁ 27 ଥର ଜପ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ବାଦାମୀ, ଆଜିର ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି କୁମ୍ଭ ରାଶି ଉପରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ନିଜର ବୁଦ୍ଧି ବଳରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ, ପିଲାମାନେ ଉନ୍ନତି କରିବେ, ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବାର ଯୋଗ ଅଛି, କମ୍ ଖର୍ଚ୍ଚରେ ବ୍ୟାପାର କରି ସଫଳତା ଲାଭ କରିପାରିବେ, ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଆଜି ଆପଣ ପ୍ରତିକାର କରନ୍ତୁ ଓଂ ଗଂ ଗଣପତୟେ ନମଃ ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଆଜିର ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି ଶେଷ ରାଶି ଅନ୍ତିମ ରାଶି ମୀନ ରାଶି ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ କଠିନରୁ କଠିନତର କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବେ, ପରିବାରରେ ଶାନ୍ତି ରହିବ ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ, ବାହନ ସମ୍ପତ୍ତି ଇତ୍ୟାଦିର ସୁଖ ଆଜି ଲାଭ କରିବେ, ପରିବାରରେ କିଛି ସମସ୍ୟା ମଧ୍ୟ ଲକ୍ଷ୍ୟ କରିବେ, ଅନ୍ୟକୁ ଅର୍ଥ ଋଣ ଆକାର ଦେଇ ଚିନ୍ତିତ ରହିବେ ଆପଣ। ଆଜି ପ୍ରତିକାର କରନ୍ତୁ ଓଂ ନମୋ ଭଗବତେ ନମଃ ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଧଳା, ଆଜିର ଶୁଭ ସଂଖ୍ୟା 2।